କ'ଣ ଆପଣଙ୍କୁ ସତରେ ଲାଗେ ବିଜ୍ଞାନ ଠାରୁ ବଳି ଏ ଦୁନିଆରେ ଅନ୍ୟ କିଛି ନାହିଁ? ତେବେ କିଛି ଲୋକଙ୍କ ସହ ଏମିତି ଅବାସ୍ତବିକ ଘଟଣା ଘଟେ ଯାହାର ଉତ୍ତର ବିଜ୍ଞାନ ପାଖରେ ନଥାଏ। ତେବେ ବିଜ୍ଞାନ ଏ ଯାଏ ଏହା କ'ଣ ପାଇଁ ପ୍ରମାଣ କରିପାରିନି ଯେବେ କାହାର ଜନ୍ମ ହୁଏ ତେବେ ତା ଭିତରେ ପ୍ରଥମ ପ୍ରାଣ ବା ଜୀବନ କେଉଁଠୁ ଆସେ? କାହିଁକି କିଛି ଲୋକଙ୍କୁ ଏମିତି ଏକ୍ସପେରିଏନ୍ସ ହୁଏ ଯାହାଦ୍ୱାରା ସେମାନେ ନିଜ ଜୀବନର ସମସ୍ତ ପୁଞ୍ଜି ଲଗାଇ ତିଆରି କରିଥିବା ଘରକୁ ଛାଡ଼ି ଚାଲିଯାଆନ୍ତି? ତେବେ କାହିଁକି ଏପରି ହଜାର ହଜାର ହଣ୍ଟେଡ୍ କେସ୍ ପୁରା ବିଶ୍ୱରେ ଘଟୁଛି? କ'ଣ ଏହାର ଉତ୍ତର ବିଜ୍ଞାନ ପାଖରେ ଅଛି କି? ସତ ତ ଏହା ଅଟେ କି ଏ ଦୁନିଆ ରହସ୍ୟରେ ପରିପୂର୍ଣ୍ଣ ଅଟେ ଏବଂ ଏହାକୁ ବୁଝିବା ବହୁତ କଷ୍ଟ, ଲଗଭଗ ଅସମ୍ଭବ ଅଟେ। ଆଜି ଆମେ ଏହିପରି କିଛି ରହସ୍ୟ ଉପରେ ଆଲୋଚନା କରିବା, କେବଳ ଆପଣଙ୍କ ନିଜ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ନ୍ୟୁ ମେକ୍ସିକୋର ଅଧିବାସୀମାନେ ଲୋ ଫ୍ରିକ୍ୱେନ୍ସିରେ ହମ୍ ପରି ଆୱାଜକୁ ଶୁଣିଛନ୍ତି। କେବଳ ମେକ୍ସିକୋର ଲୋକମାନେ ନୁହେଁ, ବରଂ ଦୁନିଆର ଅନେକ ଜାଗାରେ ଅନେକ ଲୋକ ଏହି ହମ୍ ସାଉଣ୍ଡକୁ ଶୁଣିଛନ୍ତି। ଏହିପରି ଆୱାଜ ଦୁନିଆରେ ଅନେକ ଜାଗାରେ ଶୁଣାଯାଇଛି ଏବଂ ଏହା କ'ଣ ପାଇଁ ଶୁଭୁଛି ଏହାର ଆନ୍ସର କାହା ପାଖରେ ନାହିଁ। କ'ଣ ଆପଣ ବିଗ୍ ଫୁଟ୍ ବିଷୟରେ କେବେ ଶୁଣିଛନ୍ତି? ଆମ ପୃଥିବୀରେ ମଣିଷ ବ୍ୟତୀତ ଅନେକ ଜୀବଜନ୍ତୁ ମଧ୍ୟ ରହିଥାନ୍ତି, ହେଲେ ଏ ଦୁନିଆରେ ଏମିତି କିଛି ଜୀବ ଅଛନ୍ତି ଯେଉଁମାନେ ଏ ଦୁନିଆରେ ତ ଅଛନ୍ତି, ହେଲେ ମଣିଷମାନଙ୍କୁ ସେମାନଙ୍କ ବିଷୟରେ କିଛି ବି ଖବର ନାହିଁ। ଯେମିତିକି ବିଗ୍ ଫୁଟ୍ ଏମିତି ଏକ ଜୀବ ଅଟେ ଯାହାକୁ ଅନେକ ଦିନରୁ ଅନେକ ଲୋକ ଦେଖିଥିବାର କଥା ଶୁଣିବାକୁ ମିଳେ। ଏହାଛଡ଼ା ଏହାର ପାଦ ଚିହ୍ନ ମଧ୍ୟ ଅନେକ ସମୟରେ ଦେଖାଯାଇଛି। ଏହାଛଡ଼ା ଡିସ୍କଭରି ଚ୍ୟାନେଲ ପରି ଅନେକ ବଡ଼ ବଡ଼ ଚ୍ୟାନେଲ ମଧ୍ୟ ଏହା ଉପରେ ଡକୁମେଣ୍ଟାରୀ ତିଆରି କରିଛନ୍ତି, ହେଲେ ଏହାର କୌଣସି ଉତ୍ତର ବିଜ୍ଞାନ ପାଖରେ ନାହିଁ। ସିକ୍ସଥ ସେନ୍ସ କ'ଣ ବିଜ୍ଞାନ ଏହାକୁ କହିପାରିବ ସିକ୍ସଥ ସେନ୍ସ କିପରି କାମ କରେ? ଆମ ଭିତରେ ଥିବା ସିକ୍ସଥ ସେନ୍ସ, ଯାହାକୁ ଆମେ ଗଡ୍ ଫିଲିଂ କହିଥାଉ, ଆମ ସହ କିଛି ଭଲ କିମ୍ବା ଖରାପ ହେବା ଆଗରୁ ଏହା ଆମକୁ ଫିଲିଂ କରାଇଥାଏ। ବିଜ୍ଞାନ କୁହେ ଆମ ବ୍ରେନ୍ ଭିତରେ ଥିବା ନଲେଜ ହିସାବରେ ବ୍ରେନ୍ ଆମକୁ ଆମ ସହ ଘଟିବାକୁ ଥିବା ଭଲ ମନ୍ଦର ଫିଲିଂ କରାଇଥାଏ, ଯାହାକୁ ଆମେ ଗଡ୍ ଫିଲିଂ କହିଥାଉ। ହେଲେ ଏହା 100% ଠିକ୍ ନୁହେଁ। ତେବେ ବେଳେବେଳେ ଏମିତି କାହିଁକି ଘଟେ କି କୌଣସି ପରିବାରର ଏକ ଲୋକ ବହୁତ ଦୂରରେ ଥାଏ ଏବଂ ତା ପରିବାର ତା'ଠାରୁ ବହୁତ ଡିଷ୍ଟାନ୍ସରେ ଥାଏ, ତେବେ ସେମାନଙ୍କ ଭିତରେ କୌଣସି ଯୋଗାଯୋଗ ନଥିଲେ ମଧ୍ୟ ସେହି ଏକା ରହୁଥିବା ଲୋକ କିମ୍ବା ତା ପରିବାର ଭଲ ମନ୍ଦ ଘଟିବାର ଫିଲିଂ ଦୁହିଁଙ୍କୁ ହୋଇଥାଏ। ଏହିପରି ଦୁନିଆରେ ଅନେକ ଘଟଣା ଘଟିଛି। ଆପଣଙ୍କ ସହିତ କେବେ ନା କେବେ ଏପରି ନିହାତି ଘଟିଥିବ। କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନଙ୍କ ଭିତରେ ଜନ୍ମରୁ ଏ ଆବିଲିଟି ଥାଏ କି ସେମାନେ ଅଧିକା ଫିଲ୍ କରିଥାନ୍ତି। ଅଧିକ ଫିଲ୍ କରିବାର ଅର୍ଥ ଏହା କି ସେମାନେ ସବୁ ଜିନିଷକୁ ଗଭୀର ଭାବରେ ଫିଲ୍ କରିଥାନ୍ତି। ଫର୍ ଏକ୍ଜାମ୍ପଲ୍, କି କୌଣସି ଘରକୁ ସେ ଗଲେ ଯଦି ସେ ଘରେ ଟିକେ ମଧ୍ୟ ନେଗେଟିଭ୍ ଏନର୍ଜି ଥାଏ ତେବେ ତାଙ୍କୁ ଫିଲ୍ ହେବାକୁ ଲାଗେ। ଏହାଛଡ଼ା ଦୁନିଆରେ ଏମିତି ଅନେକ ଘର ଅଛି ଯାହାକୁ ବହୁତ ଶସ୍ତାରେ କିଣି ହେବ, ମାତ୍ର ଏହାକୁ କିଣିବାକୁ କେହି ମଧ୍ୟ ଚାହାନ୍ତିନି। ଏହାର ମେନ୍ କାରଣ ହେଉଛି ସେଫ୍ଟି। ଯେଉଁମାନେ ଅଧିକା ଫିଲ୍ କରନ୍ତି ସେମାନଙ୍କ ଅନୁଯାୟୀ ଯେତେବେଳେ ସେମାନେ ଏହିପରି ଘରକୁ ଯାଆନ୍ତି ସେମାନଙ୍କୁ ପ୍ରଥମେ ଥଣ୍ଡା ଲାଗିଥାଏ। ସେମାନଙ୍କ କହିବା ଅନୁସାରେ ଯେବେ କୌଣସି ଏନର୍ଜି ଆପଣଙ୍କ ସାମ୍ନାରେ ଥାଏ ତେବେ ଆପଣଙ୍କୁ ତାପମାତ୍ରାରେ କମି ଅନୁଭବ ହୋଇଥାଏ। ଏହାଛଡ଼ା ଆମେ ସମସ୍ତେ ଜାଣିଛେ ଯେବେ କୌଣସି ଲୋକ ମରିଯାଏ ତେବେ ତା ଡେଡ୍ ବଡ଼ିର ଯେଉଁ ଟେମ୍ପରେଚର୍ ତାହା କମିଯାଏ। ଯଦି କୌଣସି ଜାଗାର ତାପମାତ୍ରାରେ ହଠାତ୍ କମି ହେବାର ଫିଲିଂ ଆସିବାକୁ ଲାଗେ ତେବେ ବୁଝିଯାଅ କି ଆଖପାଖରେ ନେଗେଟିଭ୍ ଏନର୍ଜି ନିଶ୍ଚୟ ଅଛି। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।